नमस्कार दर्शक बंधु, आपनको आपनकर प्रिय कार्यक्रम दिन बीती जाऊ खुशी रही थाकू हार्दिक स्वागत। दर्शक बंधु, विगत अध्याय रे आमे युवगोष्ठीर विभिन्न समस्या एवं तार समाधान संपर्क रे आलोचना करथले। आज युवगोष्ठीर आउ किछि समस्या एवं तार समाधान संपर्क रे आलोचना करिया पई आम सहित अछंती ब्रह्मा कुमारी भौणी सरल। आसंतु आमे तांको आमर एई कार्यक्रम को स्वागत जणैबा। नमस्कार भौणी, आपनको आम कार्यक्रम को हार्दिक स्वागत। नमस्कार, ओम शांति। ओम शांति भौणी। भौणी, आम देखीचे अधिकांश युवक बा युवती निजर दुख लाघव करने उद्देश्य निशा सेवन करते कौन प्रकृत में सुखदायी ना दुखदायी? वास्तव में दुख निवारण पर निशा सेवन करवा यहाँ आदौ समीचीन नुह। जो कारण मत दुख हूँ तार निवारण ही हूँ तार प्रकृत समाधान। मन करंतु मते शोष होउचे ता निवारण कोन मु पानी पीबी, मते भूख होउचे ता निवारण मु खाद्य खाइबी। तेनो जो कारण पाई मते दुख अनुभव हैला, कहा को शारीरिक पीड़ा पाई दुख होउचे, कहा को मानसिक चाप पाई दुख होउचे, कहा को आर्थिक अव्यवस्था पाई दुख होउचे, कहा को निज कार्य क्षेत्र रे सहयोग मिलूनी बा सेठी अधिकता को निर्यातित होवा को पड़ुछ, तेनु दुख होउछि। तेनु मु जदी मो दुखर कारण को निवारण करि परबे ताहाले मोर प्रकृत सुख बा सेटा को कहा जीवो समाधान। किंतु मो दुख निवारण पई मु जदी मद्यपान करबे किबा जे कोनोसी निशार ग्रहण करबे, जे कोनोसी निशा को ग्रहण करबे, ताहाले सेटा मो समस्यार समाधान नुह बा सेटा मो दुख निवारण रा रास्ता नुह। बर तापेक्षा दुखर मात्रा दिनक दिन बढ़ी बढ़ी चलो। तेज दुखर मात्रा कहीं बढ़ी था? दुखर मात्रा ये बढ़ी थाए जड़े मद्यपान करने द्वारा बा कौन सी प्रकार निशा सेवन करने द्वारा तार विभिन्न प्रकार क्षति होता है, जेपरिक से शारीरिक भाव विभिन्न प्रकार रोगर आक्रांत हुए, ता रोग प्रतिरोधक शक्ति बढ़ी जाए एवं से विभिन्न प्रकार रोगर शिकार होंते, कैंसर, सोरियासिस एवं एभले अनेक रोग से माने ताद्वारा कबलित हो जाते। तेनु शारीरिक दुख एवं मानसिक दुख जणे जते बेले कोनोसी निशा से पान हो, बीड़ी हो, मद हो, सिगरेट हो, गंजे हो, अफिम हो, बा आजिकाली आउ जो प्रकार ब्राउन सुगार रा विभिन्न प्रकार निशा बाहरुचे ताकु जते बेले जीवन रे ग्रहण करुचे से ता उपरे गोटे डिपेंडेंट हो जाउ, अर्थात अभ्यस्त हो जाउचे, से मानसिक भाव ता द्वारा एत प्रभावित तो होउचे जे पर्यंत से निशा को से सेवन न करुचे से सठिक रूपे मानसिक संतुलन रक्षा करि पारुनी। जणे ऑफिसर रो जदि दिनकु 5टा बा 10टा सिगरेट पीबार अभ्यास अछि आ से जते बेले पहुचुची ता ऑफिस टेबल पर जे सिगरेट पैकेट नाही सेते बेले से तार मानसिक भारसम्य हरे बसुची, से काम करबा पई ता भितरे से जो उमंग उत्साह आसबा कथा आसुनी, ता भितरे चिड़चिड़ापन इरिटेशन आरंभ होउची। तेनो मानसिक भाबे से दुख दुखी होउची, अर्थात दुखर अनुभव करुची एवं आर्थिक क्षेत्र रे मध्य आमे ताद्वारा दुख अनुभव करुचे, कहीं आज व्यक्तिगत स्तर रे बा सामाजिक स्तर रे आयर 30-35% आमे निशा सेवन रे व्यवहार करुचे। तेनु जोटा आम पाई आदौ यथार्थ नुह, आपण देखिथे अनेक व्यक्ति
ଘରେ ନିଜର ସ୍ତ୍ରୀର ପିନ୍ଧିବା ପାଇଁ ଲୁଗା ନଥିବ, ଛୁଆମାନେ ପାଠ ପଢ଼ିବା ପାଇଁ ସ୍କୁଲର ବହି ବସ୍ତାନି ତାଙ୍କ ପାଇଁ ଠିକ୍ ନଥିବ, କିନ୍ତୁ ସେମାନେ ତାଙ୍କ ରୋଜଗାର ପଇସାରେ ନିଶା ଖାଇ ମଦ ପିଇ ରାସ୍ତାରେ ଗଡ଼ୁଥିବେ। ତାଦ୍ୱାରା କ'ଣ ନା, ବର୍ତ୍ତମାନ ତ ସେମାନଙ୍କ ଜୀବନଟା ଦୁଃଖଦାୟୀ ହେଉଛି, ଭବିଷ୍ୟତ ପାଇଁ ମଧ୍ୟ ସେ ଆଉ ଗୋଟେ ଦୁଃଖର ରାସ୍ତା ଖୋଲୁଛନ୍ତି। କାହିଁକି ନା, ନିଶା ସେବନ କରୁଥିବା ବ୍ୟକ୍ତି ଆଜି ନହେଲେ କାଲି ନିଶ୍ଚିନ୍ତ ରୂପେ ରୋଗର ଶିକାର ହୋଇଥାଏ, ବା ବିଭିନ୍ନ ପ୍ରକାର ଶାରୀରିକ ରୂପେ ମଧ୍ୟ ତାକୁ ଯନ୍ତ୍ରଣା ଅନୁଭବ ହୋଇଥାଏ। ତାକୁ ଭଲ କରିବା ପାଇଁ ମଧ୍ୟ ତାକୁ ଅର୍ଥର ଆବଶ୍ୟକତା ହୁଏ, କିନ୍ତୁ ସଞ୍ଚିତ ଅର୍ଥ ତ ନଥିବ, ତେଣୁ ଆର୍ଥିକ ଅବସ୍ଥା କ୍ଷେତ୍ରରେ ମଧ୍ୟ ସେ ଦୁଃଖୀ ହୋଇଥାଏ ଏବଂ ବୌଦ୍ଧିକ କ୍ଷେତ୍ରରେ ମଧ୍ୟ ତା'ର ପ୍ରଭାବ ସବୁଠୁ ଅଧିକା ଦେଖାଦିଏ। ଯେମିତିକି ନିଶା ସେବନ କରୁଥିବା ବ୍ୟକ୍ତିକୁ ଆପଣ ତା'ର ମନପସନ୍ଦ ନିଶା ଯୋଗାଇ ଦେଲା ପରେ ତାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରାଇପାରିବେ। ଜଣଙ୍କର ମଦ ପିଇବାର ଅଭ୍ୟାସ ଅଛି, ସିଗାରେଟ୍ ପିଇବାର ଅଭ୍ୟାସ ଅଛି, କିମ୍ବା ତା'ର କୌଣସି ପ୍ରକାରର ନିଶାର ଅଭ୍ୟାସ ଅଛି, ତାକୁ ଯଦି ଆପଣ ମନପସନ୍ଦ ଏବଂ ସଫିସିଏଣ୍ଟ ନିଶା ଯୋଗାଇ ଦେଇପାରିଲେ ସେ ଆପଣଙ୍କର କାର୍ଯ୍ୟ କରିଦେବ। ଏମିତିକି ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟ, ଅସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ସେ ଆଗଭର ହୁଏ। କେତେବେଳେ ନା, ତା'ର ବୌଦ୍ଧିକ ଶକ୍ତି ସେଠି ଲୋପ ହୋଇଯାଇଛି, ବିଚାର ଶକ୍ତି ଲୋପ ହୋଇଯାଇଛି ଯେ ବାସ୍ତବରେ ମୁଁ ଏଇ କାର୍ଯ୍ୟଟା କରିବା ଏଇ ସମୟରେ ଉଚିତ ବା ନୁହେଁ, ଏ କାର୍ଯ୍ୟର ପରିଣାମ କ'ଣ ହେବ, ଏଇଟା ମୋ ବ୍ୟକ୍ତିତ୍ୱ ଉପରେ କ'ଣ ପ୍ରଭାବ ପକାଇବ, ବା ଏହାଦ୍ୱାରା ସମାଜରେ ମୋର ଇଜ୍ଜତ କ'ଣ ହେବ, ସେ ଭାବିପାରିନଥାଏ। କାହିଁକିନା ତା ବିଚାର ଶକ୍ତି ଲୋପ ହୋଇଯାଏ, ସେ ଏତେ ସେ ମାତ୍ରାଧିକ ନିଶାସକ୍ତ ହୋଇଯାଏ, ନିଶା ପ୍ରତି ଆସକ୍ତି ତାକୁ ଏତେ ପ୍ରଭାବିତ କରିଥାଏ ଯେ ସେ ବୌଦ୍ଧିକ ରୂପରେ ମଧ୍ୟ ଅକ୍ଷମ ହୋଇଯାଏ। ତେଣୁ ଭଉଣୀ, ନିଶାସକ୍ତ ବ୍ୟକ୍ତିଟିଏ ନିଜର ତଥା ନିଜ ପରିବାରର ମଧ୍ୟ ଦୁଃଖ ସାଧନରେ ସବୁଠୁ ବଡ଼ କଥା ତ ହେଉଛି, ଆଜି ସଂସାରରେ ପାରିବାରିକ ଯେଉଁ ସମସ୍ୟା ଆମେ ଦେଖୁଛେ, ବା ପାରିବାରିକ କ୍ଷେତ୍ରରେ ସମ୍ବନ୍ଧରେ ଆଜି ଯେଉଁ ବିଭିନ୍ନ ପ୍ରକାର କଟୁତା ଦେଖାଯାଉଛି, ସେଥିରେ ଅନେକ ମାତ୍ରାରେ ନିଶା ସେବନ ହିଁ ଦାୟୀ। ବାପା ମାଆ ସହିତ ପୁଅର ସମ୍ପର୍କ ଠିକ୍ ରହୁନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ୍ ରହୁନି, ଘରେ ବୟୋଜ୍ୟେଷ୍ଠ ଗୁରୁଜନ ଲଘୁଜନଙ୍କ ଭିତରେ ସମ୍ପର୍କ ଠିକ୍ ରହୁନି, କାହିଁକିନା ଏହାର ଅନେକ କାରଣ ହେଉଛି ନିଶା ସେବନ। ଆଜିକାଲି କେବଳ ପୁଅମାନେ ଯେ ନିଶା ସେବନ କରୁଛନ୍ତି, ଯୁବକମାନେ ନିଶା ସେବନ କରୁଛନ୍ତି ତା ନୁହେଁ, ଉଚ୍ଚଶିକ୍ଷିତ ଯୁବତୀମାନେ ମଧ୍ୟ, ବା ସେଇଭଳି ସମ୍ଭ୍ରାନ୍ତ ପରିବାରର ସ୍ତ୍ରୀ ଲୋକମାନେ ମଧ୍ୟ ଆଜି ନିଶା ସେବନ କରିବାକୁ ଆମେ ଦେଖିବାକୁ ପାଉଛେ, ଯେଉଁଟା ତାଙ୍କର ପରିବାର ଏବଂ ତାଙ୍କର ପିଲାମାନଙ୍କ ପ୍ରତି ସବୁଠୁ କୁପ୍ରଭାବ ପଡ଼ୁଛି। ତେଣୁ ପାରିବାରିକ କ୍ଷେତ୍ରରେ ମଧ୍ୟ ଏହାର ବହୁତ ଦୁଃଖଦାୟୀ ପରିଣାମ ରହୁଛି, ବା ଏହାଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଉଛେ, ଆଉ ସମାଜ ପାଇଁ ଏହା ଆଜି ସବୁଠୁ ଗୋଟିଏ ଯେମିତି ରାକ୍ଷସ ଉପରେ, ନିଶାକୁ ବାସ୍ତବରେ ଆମେ ରାକ୍ଷସ ହିଁ କହିବା, ଆମେ ବିଭିନ୍ନ ରାକ୍ଷସଙ୍କ ନାଁ ଶୁଣି ଆସିଥିଲେ, ରାବଣ, କଂସ, ଜରାସନ୍ଧ, ସେମାନେ ସାରା ସମାଜକୁ କବଳିତ କରିଥିଲେ, ନିଜ ହାତ ମୁଠାରେ ରଖିଥିଲେ, କିନ୍ତୁ ବାସ୍ତବରେ ଆଜି ନିଶା ରାକ୍ଷସ ସାରା ସଂସାରକୁ ଏଭଳି କବଳିତ କରିସାରିଛି, ତାଦ୍ୱାରା ବିଭିନ୍ନ ପ୍ରକାର ଆସୁରିକ କାର୍ଯ୍ୟ କରାଯାଉଛି। ସାମାଜିକ କ୍ଷେତ୍ରରେ ଆମେ ଯେତେ ପ୍ରକାର ଆଜି ହିଂସା, ଅସାମାଜିକ କାର୍ଯ୍ୟ, ଭ୍ରଷ୍ଟାଚାର, ବଳାତ୍କାର ଦେଖୁଛେ, ସେଥିରୁ 30-40% ନିଶାସକ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ହୋଇଥାଏ। ଗୋଟେ ସାଧାରଣ ଶାନ୍ତ ମସ୍ତିଷ୍କ ବ୍ୟକ୍ତି ସହଜରେ କାହାକୁ ହତ୍ୟା କରିବା ତା ଦ୍ୱାରା ସମ୍ଭବ ହୋଇନଥାଏ, କିନ୍ତୁ ଯେତେବେଳେ ସେ ନିଶାସକ୍ତ ହୋଇଯାଏ, ହତ୍ୟାଟା ତାକୁ ଯେମିତି ଗୋଟେ ମାମୁଲି ଘଟଣା ଭଳି ଲାଗେ। ତେଣୁ ଏଇଭଳି କାର୍ଯ୍ୟ, ବଳାତ୍କାର ଅଧିକାଂଶ ସମୟରେ ନିଶାସକ୍ତ ବ୍ୟକ୍ତିଙ୍କ ଦ୍ୱାରା ହିଁ ଭୁଲ ହୋଇଥାଏ। ତେଣୁ ଶାରୀରିକ, ମାନସିକ, ଆର୍ଥିକ, ବୌଦ୍ଧିକ ଏବଂ ସାମାଜିକ କ୍ଷେତ୍ରରେ ନିଶା ଆମକୁ ସମ୍ପୂର୍ଣ୍ଣ ରୂପେ ଦୁଃଖ ହିଁ ଦେଇଥାଏ। କୌଣସି କ୍ଷେତ୍ରରେ ସେ ଆମକୁ ସୁଖ ଦେବାର ଗୋଟିଏ କାରଣ ମଧ୍ୟ ନାହିଁ ଯେଉଁଥିରେ ସେ ଆମକୁ ସୁଖ ଦେଇଥାଏ। ତେଣୁ ନିଶା ସବୁବେଳେ ଦୁଃଖଦାୟୀ। ପୁଣି ଏଇ ନିଶା ସେବନ ବ୍ୟକ୍ତିତ୍ୱର ବିକାଶ ଉପରେ ବାଧକ କି? ନିଶ୍ଚିନ୍ତ ରୂପେ ବାଧକ। ଯଦି କୌଣସି ଅଭ୍ୟାସର ବଶବର୍ତ୍ତୀ ହେବା ଦ୍ୱାରା ସେ ମୋତେ ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ରୂପରେ ତଳକୁ ଖସାଇ ନେଉଛି, ସେ ମୋ ବ୍ୟକ୍ତିତ୍ୱ ବିକାଶରେ ସହାୟକ କେମିତି ହେବ?
ବ୍ୟକ୍ତିତ୍ୱ ବିକାଶ ପାଇଁ ଶାରୀରିକ ଫିଜିକାଲ ଫିଟନେସ୍ ବି ଦରକାର, ଆଜ୍ଞା, କାର୍ଯ୍ୟଦକ୍ଷତା ବଢ଼ିବା ମଧ୍ୟ ଦରକାର। ନିଶା ସେବନ କରୁଥିବା ବ୍ୟକ୍ତିଟି ନିଶାର ପ୍ରଭାବରେ କିଛି ସମୟ ତାକୁ ବହୁତ ଫୁର୍ତ୍ତି ଲାଗେ, ଆଜ୍ଞା, ସେ ଲାଗେ ମୋତେ ବହୁତ ବଢ଼ିଆ ଲାଗୁଛି, ମୋ ଭିତରେ କାର୍ଯ୍ୟ କରିବା ପାଇଁ ଉତ୍ସାହ ଅଛି। କିନ୍ତୁ ସେ ନିଶାର ଯେତେବେଳେ ପ୍ରଭାବ କମିଯାଏ, ଓରିଜିନାଲ ବା ନେଚୁରାଲ ଭାବେ ତା ଭିତରେ କାର୍ଯ୍ୟଦକ୍ଷତାର କ୍ଷମତା ନଥାଏ, ସେ ଦେଖିବେ ନିଶା ପିଇ ସାରିଥିବା ଲୋକ କେଉଁଠି ରାସ୍ତାରେ ପଡ଼ିଥିବ ଜଣାନଥିବ, କେଉଁଠି ଫୁଟପାଥରେ ପଡ଼ିଥିବ ଶୋଇଥିବ ଜଣାନଥିବ, ଘରକୁ ଯାଇକି ତା ବିସ୍ତର ଉପରେ ଶୋଇବା ପାଇଁ ବି ତା ପାଖରେ କ୍ଷମତା ନଥିବ, ବେଳେବେଳେ ଘରେ ଶୋଇକି ବି ହଉଥିବ ବାହାରେ ଶୋଇଛି। ତେଣୁ ଇଏ ତ ହେଉଛି ଗୋଟେ ମାନସିକ ବିକୃତି ଧୀରେ ଧୀରେ। ତେଣୁ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ତା'ର ଡିସିସନ ନେବାର ପାୱାର ଧୀରେ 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 କମିଯାଏ। ତେଣୁ ଯିଏ ଆମକୁ ଏଇଭଳି ପରିସ୍ଥିତିରେ ପହଞ୍ଚାଇ ଦେଉଛି, ସେ ଆମ ବ୍ୟକ୍ତିତ୍ୱ ବିକାଶରେ ସହାୟକ କେମିତି ହେବ? ସେ ନିଶ୍ଚିନ୍ତ ରୂପେ ଆମ ବ୍ୟକ୍ତିତ୍ୱ ବିକାଶରେ ବାଧକ। ସବୁଠୁ ବଡ଼ କଥା ହେଲା, ଲୋକ ସାମ୍ନାରେ କିଛି ନ କହିଲେ ମଧ୍ୟ ନିଶ୍ଚିନ୍ତ ରୂପେ ତାକୁ କୁହାଯିବ ଯେ ଇଏ ଜଣେ ନିଶାସକ୍ତ ବ୍ୟକ୍ତି, ତା ସହିତ ଜଗି ରଖି ଚଳିବା ଦରକାର, ଇଏ ଜଣେ ମଦୁଆ, ଇଏ ଜଣେ ବିଭିନ୍ନ ଯାହା ବି। ତେଣୁ ସେଇଟା ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ଗଠନରେ ସହାୟକ ନୁହେଁ, ସବୁବେଳେ ଏଇଟା ଆଦର୍ଶ ବ୍ୟକ୍ତିତ୍ୱରେ ବାଧକ। କୌଣସି ମା ବାପା କେବେ ଚାହିଁବେ କି ଯେ ମୋ ପୁଅଟା ଗୋଟେ ନିଶାସକ୍ତ ହଉ ଆଉ ତାର ବ୍ୟକ୍ତିତ୍ୱ ଭଲ ବୋଲି କୁହାଯିବ? କେବେ ବି ନୁହେଁ। ତେଣୁ ସେଇଟା ବାଧକ ନିଶ୍ଚିନ୍ତ। ପୁଣି ଆମେ ଆଲୋଚନା କଲେ ଯେ ଦୁଃଖକୁ ଦୂର କରିବା ପାଇଁ କିଛି ଯୁବକ ବା ଯୁବତୀ ନିଶା ସେବନ କରିଥାନ୍ତି, କିନ୍ତୁ ଆମେ ଦେଖିଛେ ପୁଣି ବେଳେବେଳେ ଖୁସିରେ ବି ମଧ୍ୟ କିଛି ଯୁବକ ଯୁବତୀ ନିଶା ସେବନ କରନ୍ତି, ଏହା କ'ଣ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁଖ ଦିଏ ନା ଦୁଃଖ ଦିଏ? ଏଇଟା ସବୁବେଳେ ବାସ୍ତବରେ ପରମାନେଣ୍ଟ ଭାବେ ଦୁଃଖଦାୟୀ ଆମକୁ ଲାଗେ। କିଛି ଲୋକ ସେଇ ସମୟରେ ଭାବନ୍ତି ଯେ ଏଇ ସମୟରେ ପିଇଦେଲେ ଯେହେତୁ ସେଇ ସମୟରେ ଫୁର୍ତ୍ତି ଲାଗେ, ନିଶା ଭିତରେ ଯେଉଁ ବିଭିନ୍ନ ପ୍ରକାର ନିକୋଟିନ୍ ରହିଛି ସେଇଟା ଆମ ଶରୀର ଭିତରେ ଏବଂ ମସ୍ତିଷ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି କରେ, ଯେଉଁଥିପାଇଁ ସେଇ ମୁହୂର୍ତ୍ତରେ ଆମକୁ ଗୋଟେ ଫୁର୍ତ୍ତିର ଅନୁଭବ ହୁଏ। ଯେମିତି ବହୁତ ଲୋକ ଭାବନ୍ତି ଚା ପିଇଦେଲେ ଆମକୁ ବହୁତ ଫ୍ରେଶ୍ ଲାଗୁଛି, କିନ୍ତୁ ଫ୍ରେଶ୍ଟା ଆମ ଭିତରେ ଓରିଜିନାଲ ରହିବା ଦରକାର ନା। କାହାକୁ ଆଧାର କରି କୌଣସି ଜିନିଷର ସାହାଯ୍ୟ ସାହାରା ନେଇ ମୁଁ ଯଦି ନିଜକୁ ଖୁସି କରେଇଲି, ସେଇଟା କ'ଣ ବାସ୍ତବିକ ଖୁସି କି? ସେ ଦୂରେଇ ଗଲା ପରେ ମୁଁ ପୁଣି ଦୁଃଖୀ ହେଇଯାଉଛି। ଆଉ ନିଶା ସେବନର ପରମୁହୂର୍ତ୍ତର ଯେଉଁ ପ୍ରଭାବର ଆମେ ସବୁ ଆଲୋଚନା କଲେ, ଯଦି ସେଇଟା ମୋତେ କ୍ଷଣିକ ସୁଖ ଦେଇ ଜୀବନକୁ ପଙ୍ଗୁ କରିଦେଉଛି, ଦୁଃଖଦାୟୀ କରିଦେଉଛି, ମୋ ବ୍ୟକ୍ତିତ୍ୱ ବିକାଶରେ ଗୋଟେ ଅନ୍ତରାୟ ସୃଷ୍ଟି ହେଉଛି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସେ ଗୋଟେ ବାଧକ ହେଉଛି, ଆମେ କେବେ ଭାବିବେ କି ଯେ ଏଇଟା ସୁଖଦାୟୀ ବୋଲି? କେବେ ବି ନୁହେଁ। ଯଦି ସେଇଟା ସୁଖଦାୟୀ ହେଇଥାନ୍ତା ତାହେଲେ ସବୁ ଜାଗାରେ ଡକ୍ଟରମାନେ ବା ଯେଉଁମାନେ ଆଧ୍ୟାତ୍ମିକ ଗୁରୁମାନେ, ଯେଉଁମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ବା ରାଜନେତାମାନେ ଯେଉଁଠି ଆମକୁ ସୁଖରେ ରହିବା ପାଇଁ ଟିପ୍ସ ଦିଆଯାଉଛି, ସେଠି ସମସ୍ତଙ୍କୁ କୁହାଯାଆନ୍ତା ଯେ ସୁଖରେ ରହିବା ପାଇଁ ତୁମେ ମଦ୍ୟପାନ କର, ନିଶା ସେବନ କର, ବିଭିନ୍ନ ପ୍ରକାର ନିଶାର ଅଭ୍ୟାସୀ ହୁଅ। ତେଣୁ କେଉଁଠି ଆମେ ଶୁଣିନେ ଯେ ସୁଖର ଗୋଟେ ମାଧ୍ୟମ ହେଉଛି ନିଶା ସେବନ? ତେଣୁ ଏହା ଏକ ଭ୍ରମଧାରଣା ଯେ ଖୁସି ପାଇଁ ଆମେ ନିଶା ସେବନ କରିବା। ସେଇ ମୁହୂର୍ତ୍ତରେ ଗୋଟେ ମାନସିକ ଉତ୍ତେଜନାରେ ସାଙ୍ଗସାଥୀଙ୍କ ଗହଣରେ ଗୋଟେ ସେଇଭଳି ପରିବେଶ ତିଆରି ହେଇଯାଇଥାଏ, ଆମେ ତାକୁ ପିଇ ଦେଉ, କିନ୍ତୁ ପରିଣାମ ତ ବହୁତ ଭୟାବହ ନା। ତେଣୁ ଏହା ସୁଖ ମୁହୂର୍ତ୍ତରେ ମଧ୍ୟ ଉଚିତ ନୁହଁ। ଅନେକ କ୍ଷେତ୍ରରେ ଯୁବଗୋଷ୍ଠୀ ବିୟର୍କୁ ଅଙ୍ଗୁର ରସ କହି ସ୍ୱାସ୍ଥ୍ୟ ବର୍ଦ୍ଧନ ଉଦ୍ଦେଶ୍ୟରେ ପିଇଥାନ୍ତି, ଏହା କ'ଣ ତାଙ୍କ ସ୍ୱାସ୍ଥ୍ୟ ବର୍ଦ୍ଧନରେ ସହାୟକ କି? ବାସ୍ତବରେ ସ୍ୱାସ୍ଥ୍ୟ ବର୍ଦ୍ଧନର କ'ଣ ଏହାର କୌଣସି ଅଲ୍ଟରନେଟ ଉପାୟ ଆମ ପାଖେ ନାହିଁ କି? ଜରୁର ଅଛି, ନିଶ୍ଚିନ୍ତ ରୂପେ ଅଛି। ଆଉ ବିୟର ପିଇକି ସ୍ୱାସ୍ଥ୍ୟ ବର୍ଦ୍ଧନ କରିବା ଏଇଟା ବାସ୍ତବରେ ଯଥାର୍ଥତା ବା ଏହାର କୌଣସି ସମୀଚୀନ କାରଣ ଆମ ପାଖରେ ନାହିଁ, ଆଜ୍ଞା। ଏହା ବିଷୟରେ ଥରେ ଜଣେ ସନ୍ଥଙ୍କୁ ପଚରାଯାଇଥିଲା ଯେ ଆପଣ କାହିଁକି ସବୁ ପ୍ରବଚନରେ କହୁଛନ୍ତି ଯେ ଆପଣମାନେ ବିୟର ପିଅନ୍ତୁ ନାହିଁ ବା ନିଶା ପିଅନ୍ତୁ ନାହିଁ, ଏଇଟା ତ ଅଙ୍ଗୁର ରସରୁ ତିଆରି ହେଉଛି, ଆଜ୍ଞା। ସେ ଶୁଣିକି ଚୁପ୍ ରହିଲେ। କିଛି ସମୟ ପରେ ସେ ଲୋକଟି ସହିତ କଥାବାର୍ତ୍ତା ହେଇକି ରାସ୍ତାରେ ବୁଲିବା ପାଇଁ ଗଲେ, ମୁଠାଏ ମାଟି ସେ ଏମିତି ଧରିଲେ ଏବଂ ତାଙ୍କ ଉପରକୁ ଛାଟିଦେଲେ, ଆଜ୍ଞା। କହିଲେ ତୁମକୁ କେତେ ଜୋରରେ କଷ୍ଟ ହେଲା? ସେ କହିଲେ ବିଶେଷ କିଛି କଷ୍ଟ ହେଇନି। ତାପରେ ସେ କ'ଣ କଲେ, କହିଲେ ଆଚ୍ଛା ଠିକ୍ ଅଛି, ଆପଣ କାଲି ସନ୍ଧ୍ୟାରେ ଆସନ୍ତୁ। ସେ ଗୋଟିଏ ମୁଠା ମାଟିକୁ ନେଲେ, ସନ୍ଥ ଘରକୁ ଫେରିଲା ପରେ ନିଜ ଆଶ୍ରମକୁ ଫେରିଲା ପରେ ଗୋଟେ ମୁଠା ମାଟିକୁ ନେଲେ, ଚକଟିଲେ, ତାକୁ ଗୋଟେ ଗୋଲ ବୃତ୍ତ ବନେଇଲେ, ବାଟୁଳା ବନେଇଲେ, ତାକୁ ନିଆଁରେ ପୋଡ଼ିଦେଲେ,
ପୁଣି ସେଇ ସନ୍ଧ୍ୟାବେଳେ ସେ ତା ପରଦିନ ବ୍ୟକ୍ତିଟି ଯେତେବେଳେ ଆସିଲା, ସନ୍ଥ ଟିକେ ଦୂରରେ ରହିକି ସେଇ ବାଟୁଳାଟିକୁ ଜୋରରେ ସେଇ ବ୍ୟକ୍ତିଙ୍କ ଉପରକୁ ଫୋପାଡ଼ିଲେ। କହିଲେ, ତୁମକୁ କେତିକି କଷ୍ଟ ଅନୁଭବ ହେଲା ନା? କାଲିଠାରୁ 100 ଗୁଣର କଷ୍ଟ ଅନୁଭବ ହେଲା। ସେ କହିଲେ, ଆଜ୍ଞା, କାଲି ବି ମୁଁ ଆପଣଙ୍କ ଉପରକୁ ମାଟି ଫୋପାଡ଼ିଥିଲି, ଆଜି ବି କେବଳ ସେ ମାଟି ହିଁ ଫୋପାଡ଼ିଛି। ଆଜ୍ଞା, ଆପଣ ଯେଉଁ କହୁଥିଲେ ଯେ ଅଙ୍ଗୁରୁ ରସ ପିଇବା, ବିୟରଟାକୁ ସେଇ ଅଙ୍ଗୁରୁ ରସଟାକୁ ତ କେବଳ ଫୁଟେଇକି ବା ଆଉ କିଛି କେମିକାଲ ଦେଇକି ମଣିଷମାନେ ପିଉଛନ୍ତି ବା ଯୁବବର୍ଗଙ୍କୁ ବା ପ୍ରତ୍ୟେକ ମାନବ ସମାଜକୁ ଯୋଗାଇ ଦିଆଯାଉଛି। ତେଣୁ ଖାଲି ମାଟିଟା ଫୋପାଡ଼ିବା ଆଉ ସେ ମାଟିକୁ ପୋଡ଼ିକି ଫୋପାଡ଼ିବାରେ ଯେଉଁ ଅନ୍ତର ରହିଛି, ସେଇଭଳି ଭାବରେ ଅଙ୍ଗୁରୁ ରସକୁ ପାନୀୟ ରୂପେ ସେବନ କରିବା ଏବଂ ତାକୁ ଗୋଟେ ନିଶା ଦ୍ରବ୍ୟ ରୂପେ ସେବନ କରିବା ଭିତରେ ସେତିକି ଅନ୍ତର ଅଛି, ସେତିକି କଷ୍ଟ ମଣିଷକୁ ଭୋଗିବାକୁ ପଡ଼େ। ଅର୍ଥାତ୍ ସେହା ଆମ ସ୍ୱାସ୍ଥ୍ୟ ପାଇଁ ବାସ୍ତବରେ ଉପାଦେୟ ନୁହଁ। ଯଦି ଥାଆନ୍ତା, ସ୍କୁଲ କଲେଜର ବହିରେ ଆପଣ ଆମକୁ ସୁଷମ ଖାଦ୍ୟର ତାଲିକା ଦିଆଯାଉଛି, ସେଥି ତ କାହିଁ କେଉଁଠି ଲେଖାଯାଇନି ଯେ ଶରୀରର ସ୍ୱାସ୍ଥ୍ୟ ବର୍ଦ୍ଧନ ପାଇଁ ଏତିକି ବୟସର ପିଲାକୁ ଏତିକି ବିୟର ପିଇବା ଦରକାର, ଏତିକି ବୟସର ପିଲାଙ୍କୁ ଏତିକି ବିୟର ପିଇବା ଦରକାର। ତେଣୁ ବାସ୍ତବରେ ଏହା ସ୍ୱାସ୍ଥ୍ୟ ବର୍ଦ୍ଧନ ପାଇଁ ସହାୟକ ନୁହଁ। ପୁଣି ଯଦିଓ ନିଶା ସେବନ ସର୍ବଦା ବର୍ଜନୀୟ, ତେବେ ସେଥିରେ ଆଡିକ୍ଟେଡ୍ ବ୍ୟକ୍ତିଟିଏ ନିଜକୁ କିଭଳି ମୁକ୍ତ କରିପାରିବ? ବାସ୍ତବରେ ନିଶା ସେବନ ସର୍ବଦା ବର୍ଜନୀୟ ଏବଂ ଜଣେ ବ୍ୟକ୍ତି ସେଥିରୁ ବା ମାନବ ସମାଜ ସେଥିରୁ ନିଶ୍ଚିନ୍ତ ରୂପେ ମୁକ୍ତ ରହିବା ଦରକାର। ଆଜ୍ଞା, ଗୋଟେ ଆଦର୍ଶ ସମାଜ କହିଲେ ନିଶାମୁକ୍ତ ସମାଜ, କେବଳ ନିଶାମୁକ୍ତ ମାନେ ନିଶା ମଧ୍ୟ ସେଥିରେ ରହିବା ଉଚିତ ନୁହଁ। ସବୁ ଥାଇକି ଯଦି ତାର ବହୁତ ଡେଭଲପମେଣ୍ଟ ଥାଇକି ଯଦି ସେଥିରେ ନିଶା ରହିଛି ବା ସେଥିରେ ଯୁବକ ଯୁବତୀ ବୃଦ୍ଧ ବୃଦ୍ଧା ହୁଅନ୍ତୁ ବା ଆବାଳ ବୃଦ୍ଧ ହୁଅନ୍ତା, କେହି ବି ଯଦି ନିଶାସକ୍ତ ଅଛନ୍ତି ତାକୁ ଗୋଟେ ଆଦର୍ଶ ସମାଜ କୁହାଯିବ ନାହିଁ। ତେଣୁ ଆଦର୍ଶ ସମାଜର ଗୋଟିଏ ଅଙ୍ଗ ହେଉଛି ନିଶାମୁକ୍ତ ସମାଜ, ନିଶ୍ଚିତ ଭାବରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେଥିରୁ ମୁକ୍ତ ରହିବା ନିହାତି ଦରକାର, କିନ୍ତୁ ସେତେବେଳେ ହିଁ ଜଣେ ସେଥିରୁ ମୁକ୍ତ ହୋଇପାରିବ ଯେତେବେଳେ ସିଏ ନିଜେ ସଚେତନ ହେବ, ସିଏ ଚାହିଁବ ଯେ ନିଶା ମୋର କେତେ କ୍ଷତି କରୁଛି ଏବଂ ମୁଁ ତାଠାରୁ ବଞ୍ଚିକି ରହିବା ବା ତାଠାରୁ ମୁକ୍ତ ହେବା ନିହାତି ଦରକାର। ସେଲ୍ଫ ଆୱେର୍ନେସ୍, ତେଣୁ ନିଜ ଭିତରେ ସେ ଜାଗୃତି ଆସିବା ଦରକାର ଏବଂ ଅନ୍ୟମାନେ ମଧ୍ୟ ପରିବାରର ବ୍ୟକ୍ତି ସେମାନେ ମଧ୍ୟ ତାକୁ ସେଥିପାଇଁ ପ୍ରୋତ୍ସାହନ ଦେବା ଦରକାର ଯେ ନିଶାଯୁକ୍ତ ଜୀବନ କେତେ କ୍ଷତିକାରକ ଏବଂ ନିଶାମୁକ୍ତ ଜୀବନ କେତେ ସୁଖଦାୟୀ, କେତେ ଶାନ୍ତିପୂର୍ଣ୍ଣ, କେତେ ଆନନ୍ଦଦାୟୀ। କେବଳ ପାରିବାରିକ କ୍ଷେତ୍ରରେ ନୁହେଁ, ଆମର ସମାଜରେ ମଧ୍ୟ, ସ୍କୁଲ କଲେଜରେ ମଧ୍ୟ ଏହା ଉପରେ ଅଧିକ ସଚେତନତା ଜାଗୃତି କରିବାର ଆବଶ୍ୟକତା ଅଛି। ଯଦିଓ ଆଜି ସମାଜରେ ଆମେ ତାର ଓଲଟା ପ୍ରତିକ୍ରିୟା ଦେଖୁଛେ, ଆଜି ଆମକୁ ପ୍ରତ୍ୟେକ ସ୍ଥାନରେ ସହଜରେ ଉପଲବ୍ଧ ହେଉଛି ନିଶା। ଆଜ୍ଞା, ତେଣୁ ନିଶା ତ ବିକ୍ରି ଯିଏ କରୁଛନ୍ତି କରିବେ, ଆମେ ଏକଥା କହିପାରିବାନି ଯେ ଦୋକାନରେ କାହିଁକି ମିଳୁଛି ତେଣୁ ଆମେ ପିଉଛୁ। ଯଦିଓ ଏଇଟା ସରକାର ଯଦି ଚାହିଁବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରିବ, କିନ୍ତୁ ତାର ବିଭିନ୍ନ କାରଣ ଅଛି, ଆମେ ତ ତାକୁ ବନ୍ଦ କରିପାରିବାନି ବା ସେଇଟା ଆମ ହାତରେ ନାହିଁ। ଗୋଟିଏ ଜିନିଷ ମୋ ହାତରେ ଅଛି ଯେ ମୁଁ ଯଦି ଚାହିଁବି ନିଶା ଛାଡ଼ିବା ପାଇଁ ତେବେ ମୋ ମନକୁ ମୋତେ ସଶକ୍ତ କରିବାକୁ ପଡ଼ିବ, କାହିଁକି ନା ନିଶା ସେବନ କରୁଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଗୋଟେ ଦାସର ବ୍ୟକ୍ତିତ୍ୱ। ଆଜ୍ଞା, କାହିଁକି ନା ନିଶାକୁ ପ୍ରଥମେ ଲୋକ ସଉକରେ ଗ୍ରହଣ କରନ୍ତି, ମଉଜରେ ଗ୍ରହଣ କରନ୍ତି, କିନ୍ତୁ ସେ ମଉଜଟା ଦିନେ ତାଙ୍କ ପାଇଁ ସଜା ହେଇଯାଏ, ସେମାନଙ୍କର ପରବର୍ତ୍ତୀ ଜୀବନ ଦୁଃଖମୟ, ବହୁତ ଦୁଃଖମୟ ହୁଏ। ତେଣୁ ସେଥିପାଇଁ ମୁଁ ଜାଗୃତ ହେବି ଯେ ମୁଁ ଗୋଟିଏ ନିଶାମୁକ୍ତ ଜୀବନ ଗଠନ କରିବି। ଆଜ୍ଞା, ତା ପାଇଁ ମୋ ଭିତରେ ଗୋଟିଏ ଆନ୍ତରିକ ସଚେତନତାର ଆବଶ୍ୟକତା ରହିଛି ଯେ ଏଇ ଯେଉଁ ଶରୀର ଯାହା ଭଗବାନ ସୃଷ୍ଟି କରିଛନ୍ତି ତାହା ଗୋଟିଏ ମନ୍ଦିର, ମଣିଷ ଯେଉଁ ମନ୍ଦିର ତିଆରି କରୁଛି ତା ଭିତରକୁ ନିଶା ପ୍ରବେଶ କି କେବେ ବି ନୁହେଁ, ପ୍ରବେଶ ନିଷେଧ। ଦେବାଳୟ ଭିତରକୁ ନିଶା ଯାଇପାରୁନି, ଯାହା ବି ହେଉଛି ତା ବାହାରେ।
ଆଜି ଯଦିଓ କୌଣସି ଅସାମାଜିକ ବ୍ୟକ୍ତି ମନ୍ଦିର ଭିତରେ ମଦ ପିଇ ଦେଉଛନ୍ତି ବା ନେଇଯାଉଛନ୍ତି, ସେଇଟା ଗୋଟେ ଲୁଚିକି କିଏ କ'ଣ କରୁଛି ଅଲଗା କଥା, କିନ୍ତୁ ଆମେ ଜାଣିଛେ ଦେବାଳୟରେ ମଦ ବା କୌଣସି ନିଶାଦ୍ରବ୍ୟ ସେବନ କରିବା ବା ବିକ୍ରି ହେବା ବା ତା ଭିତରକୁ ଯିବା ନିଷେଧ। କିନ୍ତୁ ଭଗବାନ ଏଇ ଯେଉଁ ମନ୍ଦିରକୁ ସୃଷ୍ଟି କରିଛନ୍ତି ଆଉ ତା ମଧ୍ୟରେ ଯେଉଁ ଆତ୍ମା ଚେତନ ମୂର୍ତ୍ତି ରହିଛି, ଆମେ କିନ୍ତୁ ନିଜର ଅଜ୍ଞାନତା କାରଣରୁ ଆକୁ ସବୁଦିନ କ'ଣ କରୁଛେ, ମଦ ବା କୌଣସି ପ୍ରକାର ନିଶା ଦ୍ୱାରା ଯାହା ଉଚିତ ନୁହଁ, ବିଧେୟ ନୁହଁ, ସେଇଭଳି ଜିନିଷକୁ ବାରମ୍ବାର ଦେଇ ଚାଲିଛେ। ତେଣୁ ମୋତେ ସେଥିପାଇଁ ସଜାଗ ହେବା ଦରକାର। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ସମାଜର କୌଣସି ମଣିଷକୁ ଛାଡ଼ିଦେଲେ ଭଗବାନଙ୍କ ସୃଷ୍ଟିରେ ଆଉ ଯେତେ ପ୍ରାଣୀ ଜୀବଜନ୍ତୁ ଆମେ ଦେଖୁଛେ, କିଏ କେବେ ନିଶା ସେବନ କରିବାର ଆମେ ଦେଖିଛେ କି? କାଉ କୁକୁର ଏମାନେ ମାଂସାହାରୀ ସର୍ବାହାରୀ, ଏମାନଙ୍କୁ କୁହାଯାଏ ସର୍ବାହାରୀ, ସେମାନେ ସବୁକିଛି ଖାଇପାରିବେ, କିନ୍ତୁ ସେମାନଙ୍କୁ ବି ଯଦି ନିଶା ଦିଆଯାଏ ସେମାନେ ବି ସେଇଟା ଗ୍ରହଣ କରିବେ ନାହିଁ। କିନ୍ତୁ ମଣିଷକୁ କୁହାଯାଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ବୁଦ୍ଧିମାନ ପ୍ରାଣୀ, ଈଶ୍ୱରଙ୍କର ଅମୃତ ସନ୍ତାନ, କିନ୍ତୁ ତାର ଆଜି କେତେ ଜଘନ୍ୟ ମାନେ ପରିସ୍ଥିତିରେ ସେ ପଡ଼ିଯାଉଛି ଯେ ନିଶାକୁ ସେବନ କରୁଛି, ଯିଏ ତାର ଜୀବନକୁ ଏତେ ତଳି ତଳାନ୍ତ କରୁଛି, ତା ବ୍ୟକ୍ତିତ୍ୱକୁ ଏତେ ନଷ୍ଟଭ୍ରଷ୍ଟ କରିଦେଉଛି। ଏହା ସତ୍ତ୍ୱେ ବି ଜଣେ ଯଦି ଆତ୍ମଜାଗୃତି ପରେ ବା ନିଜେ ସଶକ୍ତ ହେବା ପରେ ସିଏ ଏତେ ନିଶାର ଆସକ୍ତ ହୋଇଯାଇଛି ଯେଉଁଟା ସିଏ ଛାଡ଼ି ପାରୁନାହିଁ ଚାହିଁଲେ ମଧ୍ୟ, ତେବେ ତାକୁ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ନିଶା ସେବନରୁ ବିରତି ହେବା ପାଇଁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହେଉଛି, ତାକୁ ଗ୍ରହଣ କରିବା ଦରକାର। ସରକାରୀ ବେସରକାରୀ ସଂସ୍ଥା ତରଫରୁ ନିଶାସକ୍ତ ବ୍ୟକ୍ତିମାନଙ୍କୁ 3-4 ମାସ 6 ମାସ ବା ଗୋଟେ ବର୍ଷ କୋର୍ସ ଦିଆଯାଏ, ସେମାନଙ୍କୁ ସେଇଭଳି ଟ୍ରେନିଂ ଦିଆଯାଏ, ମନୋବଳକୁ ସଶକ୍ତ କରିବାର କେନ୍ଦ୍ରମାନ ଖୋଲାଯାଇଛି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଥିବା ନିଶା କେନ୍ଦ୍ରରେ ଯାଇ ଏଇଭଳି ଯୁବକ ଯୁବତୀମାନଙ୍କୁ ସଶକ୍ତ କରାଉଛନ୍ତି ଯେ ନିଶା ସେବନରୁ ସେମାନେ କେମିତି ନିଜକୁ ରକ୍ଷା କରିପାରିବେ। ତେଣୁ ମୁଁ ଯଦି ବ୍ୟକ୍ତିଗତ ସ୍ତରରେ ପ୍ରଚେଷ୍ଟା କରି ମଧ୍ୟ ମାନେ ଛାଡ଼ିପାରୁନି, ଚାହୁଁଛି କିନ୍ତୁ ଏତେ ତା ଦ୍ୱାରା ମୁଁ ଆଡିକ୍ଟେଡ୍ ହୋଇଯାଇଛି ଛାଡ଼ିପାରୁନି, ତେବେ ମୁଁ ଯାଇକି ସେ ନିଶା କେନ୍ଦ୍ରର ସହାୟତା ନେଇକି ମୋ ଜୀବନକୁ ପରିବର୍ତ୍ତନ କରିବା ନିହାତି ଦରକାର। ଏବଂ ସବୁବେଳେ ମୋତେ ସକାରାତ୍ମକ ପୁସ୍ତକ ଯାହା ମୋର ମନୋବଳକୁ ବଢ଼େଇ ପାରିବ ଏଇଭଳି ବହି ପଢ଼ିବା ଦରକାର। ଏବଂ ଯେଉଁ ସଙ୍ଗକୁ ଗଲେ, ଯେଉଁ ପରିବେଶକୁ ଗଲେ ମୋର ନିଶା ସେବନ କରିବାର ମାନେ ଯେଉଁ ସ୍ମୃତିଟା ଜାଗୃତ ହୋଇଯାଉଛି, ସବୁବେଳେ ସେଇଠୁ ମୁଁ ନିଜକୁ ଦୂରେଇ ରଖିବା ଦରକାର। ତା ଦ୍ୱାରା କ'ଣ, ମୁଁ ଆଉ ସେ ସ୍ଥାନ ବା ସେ ଲୋକ ବା ସେଇଭଳିଆ କଥାବାର୍ତ୍ତା ସେଇଭଳି ପରିବେଶରେ ମୁଁ ପ୍ରଭାବିତ ହୋଇଯିବି ନାହିଁ। ଏବଂ ଯଦି ମୁଁ ଏକା ସାଙ୍ଗେ ନିଶାକୁ ଛାଡ଼ି ନ ପାରୁଛି ଧୀରେ ଧୀରେ, ଧରନ୍ତୁ ମୁଁ ବହୁତ ଆଡିକ୍ଟେଡ୍, ବାସ୍ତବରେ ହେବା ମଧ୍ୟ ଉଚିତ ଯେ ମୁଁ ଯଦି ଦୃଢ଼ ସଂକଳ୍ପ କରିବି ତାହେଲେ ମୁଁ ନିଶାକୁ ଗୋଟେ ଦିନରେ ଛାଡ଼ି ଦେଇପାରିବି, କାହିଁକି ନା ମୋ ଭିତରେ ସେ ମାନସିକ ବା ଆତ୍ମବଳ ରହିଛି, କାହିଁକି ନା ମୁଁ ଗୋଟେ ମଣିଷ ଯିଏ ଚେତନ ମାନବ, ଏତେ ଜିନିଷକୁ ନିୟନ୍ତ୍ରଣ କରିବାର କ୍ଷମତା ମୋ ପାଖରେ ଅଛି, କିନ୍ତୁ ମୋତେ ନିୟନ୍ତ୍ରଣ କରୁଛି ଗୋଟେ 6 ଇଞ୍ଚର ସିଗାରେଟ୍, ଗୋଟେ ମଦ ବୋତଲ ବା ପାଉଡର୍, ଯାହା ବି ଅଫିମ ଯାହା ଆମେ ଦେଖୁଛେ। ତେଣୁ ଛୋଟ ନିଶା ହଉ ବା ବଡ଼ ନିଶା ହଉ, ଯଦି ଜଣେ ଦୃଢ଼ ସଂକଳ୍ପ କରିବ ତାକୁ ସେ ଏକା ସାଙ୍ଗେ ଛାଡ଼ି ଦେଇପାରିବ, କିନ୍ତୁ ସେ ଦୃଢ଼ ମନୋବଳଟା ଯଦି ମୋ ପାଖରେ ନାହିଁ, ମୁଁ ତାକୁ ଧୀରେ ଧୀରେ, ମନେ କରନ୍ତୁ ମୁଁ ଦିନକୁ 20 ସିଗାରେଟ୍ ପିଉଛି, 18 ପିଇବି, 16 ପିଇବି, 14 ପିଇବି, ଏଇଭଳି ଧୀରେ ଧୀରେ ତାକୁ ଛାଡ଼ିବି। ବହୁତ ଲୋକ କହିଥାନ୍ତି ମୁଁ ଯଦି ମଦକୁ ବା ପାନକୁ ବିଡ଼ିକୁ ସିଗାରେଟ୍କୁ ହଠାତ୍ ଛାଡ଼ି ଦେଉଛି ତାହେଲେ ମୋର ଶାରୀରିକ ପ୍ରତିକ୍ରିୟା ଦେଖାଯାଉଛି, ତେଣୁ ମୁଁ ଚାହିଁଲେ ମଧ୍ୟ ତାକୁ ଛାଡ଼ିପାରୁନି। କିନ୍ତୁ ଆମେ ଯଦି ଡାକ୍ତରଙ୍କର ପରାମର୍ଶ ନେବା, ସେ ଆମକୁ ସେଇ ପ୍ରକାରର ବ୍ୟବସ୍ଥା ବତେଇଦେବେ ଯେ ତୁମେ ଏଇଟା ଛାଡ଼ିଲା ପରେ ତୁମ ଶାରୀରିକ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି ତା ପାଇଁ ତୁମେ ଏଇ ଖାଦ୍ୟ ଖାଇପାରିବ ବା ଏଇ ବ୍ୟାୟାମ କରିପାରିବ ବା ଏଇଭଳି ଔଷଧକୁ ବ୍ୟବହାର କରିପାରିବ, ତେଣୁ ସେଥିରେ ମଧ୍ୟ ସେ ସହଯୋଗ ନେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଣେ ଯଦି ପ୍ରତ୍ୟହ ଶାରୀରିକ ରୂପେ ବ୍ୟାୟାମ ଏକ୍ସରସାଇଜ୍ର ଅଭ୍ୟାସ କରେ ଏବଂ ତା ସହିତ ରାଜଯୋଗର ଅଭ୍ୟାସ କରେ, ତା ଦ୍ୱାରା ମନୋବଳ ବୃଦ୍ଧି ପାଇବ। ଏବଂ ମନୋବଳ ଯେତେବେଳେ ଜଣଙ୍କର ବଢ଼ିବ, ସେ ନିଜକୁ ଜାଣିବ ଯେ ମୁଁ ଗୋଟିଏ ଆତ୍ମା ଏବଂ ଏସବୁ କର୍ମେନ୍ଦ୍ରିୟ ହେଉଛନ୍ତି ମୋର ମାନେ ଯେମିତି କର୍ମଚାରୀ,
ମନ ବୁଦ୍ଧି ମଧ୍ୟ ଠିକ୍ ସେଇଭଳି ମୋର କର୍ମଚାରୀ। ମୁଁ ଆତ୍ମା ହେଉଛି ତାର କଣ୍ଟ୍ରୋଲର, ନିୟନ୍ତ୍ରକ। ତେଣୁ ମୋର ଯେଉଁ ଶାସନ କରିବାର କ୍ଷମତାଟା ମୋ ହାତରେ ରହିବା ଦରକାର। ମୋ ମନ ଚାହିଁବ, ମୋ ବୁଦ୍ଧି ଚାହିଁବ, ମୋତେ କୌଣସି ବାହ୍ୟ ପଦାର୍ଥ ଆକର୍ଷଣ କରିବ, ମୁଁ ଆକର୍ଷିତ ହୋଇଯିବି। ଏଇ ଜାଗୃତିଟା ଯେତେବେଳେ ତା ଭିତରେ ଆସିଯିବ ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା, ଆତ୍ମଚିନ୍ତନ ଦ୍ୱାରା, ସେ ଆପେ ଆପେ ସେ ନିଶାଠୁ ଦୂରେଇ ଯିବ। ତେଣୁ ସେଥିପାଇଁ ନିତ୍ୟ ପ୍ରତିହ ମୋତେ ଏକାଗ୍ରତା ଶକ୍ତିକୁ ବଢ଼େଇ, ମନୋବଳକୁ ବଢ଼େଇ ରାଜଯୋଗର ଅଭ୍ୟାସ କରିବା ନିହାତି ଦରକାର। ନିଶ୍ଚିନ୍ତ ରୂପେ ଜଣେ ଯଦି ସଠିକ୍ ରୂପେ ରାଜଯୋଗର ଅଭ୍ୟାସ କରେ, ତା'ର ମନୋବଳକୁ ସେ ବଢ଼େଇ ପାରିବ, ଏବଂ ନିଜର ବ୍ୟକ୍ତିତ୍ୱକୁ ଯଦି ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ କରି ଗଢ଼ିବାକୁ ସେ ଚାହିଁବ, ଗୋଟେ ଶ୍ରେଷ୍ଠ ଲକ୍ଷ୍ୟ ତା ଜୀବନରେ ରଖିବ, ସେ ଏଇ ନିଶା ରାକ୍ଷସ ଠାରୁ ନିଜେ ନିଜେ ଦୂରେଇ ରହିବା ପାଇଁ ପ୍ରଚେଷ୍ଟା କରିବ। ଭଉଣୀ, ଆଜି ଆପଣ ନିଶା ସେବନର କୁପରିଣାମ ଏବଂ ତା'ର ନିବାରଣ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଦ୍ୱାରା ଆମେ ନିଶାମୁକ୍ତ ହୋଇପାରିବା। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।